ମଲ୍ଲିକ ଅଛନ୍ତି ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଆଉ doctor Arun Sahu vice president, senior leader ପାର୍ଟିର। ଏବଂ ଆମେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାରେ, ବିଧାନସଭା ତ ଚାଲିଛି, ଡିଫରେଣ୍ଟ ଇସ୍ୟୁ, ଆମର ସାର ଇସ୍ୟୁ ଚାଲିଛି, କିନ୍ତୁ ଆମର ତ୍ରିସ୍ତରୀୟ ଯେଉଁ ବ୍ୟବସ୍ଥା, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ଯାହାକି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯିଏ ଗାଁରେ ରହୁଛି ଯେଉଁ ଲୋକ, ତାର ଯେଉଁ ଅଧିକାର ଏବଂ ତାର ଯେଉଁ ଉନ୍ନୟନମୂଳକ କାମ ପାଇଁ ପ୍ରତିନିଧିମୂଳକ ଶାସନରେ ଯେଉଁ ବ୍ୟବସ୍ଥା, ତାକୁ କୁହାଯାଉଛି, ଯାହା ଯାହା ପ୍ରାବଧାନ ରହିଛି, ତାକୁ ଚଳିତ ସରକାର ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ତାକୁ ଧ୍ୱସ୍ତ କରୁଛନ୍ତି ଏବଂ ତାକୁ ବିଭିନ୍ନ ବିଧି ବ୍ୟବସ୍ଥାକୁ ହନନ କରୁଛନ୍ତି। ଏବଂ ସେଥିରେ ତାକୁ ଡକ୍ଟର ଅରୁଣ ସାହୁ ଇଲାବୋରେଟ୍ କରିବେ, ପ୍ରମିଳା ମଲ୍ଲିକ ବି ଆଡ଼୍ କରିବେ। ମୁଁ କେବଳ, ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ଡିଣ୍ଡିମ ପିଟା ଯାଉଛି ଯେ ଆମର ଲୋକଙ୍କର ସରକାର ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ଆମର କାର୍ଯ୍ୟ ପରିଧିର ସେ ହେଉଛି ଗୋଟେ ମାଧ୍ୟମ, କିନ୍ତୁ ଉଚ୍ଚାରଣ ଗୋଟେ, ଆଚରଣ ଗୋଟେ କରାଯାଉଛି। ଏବଂ ଆମର ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟରର ବଜେଟ୍ ପ୍ରାୟ 50% ଯଦି ଗଲା ବର୍ଷକୁ ତୁଳନା କରିବେ, ହ୍ରାସ ପାଇଛି, 16,685 କୋଟିକୁ 8,227 କୋଟି। ଆମର ଜଳ ଜୀବନ ମିଶନ ବଜେଟ୍ 1581 କୋଟିରୁ 368 କୋଟିରେ ଚଳିତ ବର୍ଷ ପହଞ୍ଚିଛି, ଗଲା ବର୍ଷ ତୁଳନାରେ 80% ରିଡକ୍ସନ୍। ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ଏବଂ ତା ମଧ୍ୟ 4310 କୋଟିରୁ 825 କୋଟି ହେଇଛି, 80% ରିଡକ୍ସନ୍। ୟାର ଯେଉଁ ଇମ୍ପାକ୍ଟ, କେବଳ ତା ନୁହେଁ, ବଡ଼ ବଡ଼ କଥା ଅନେକ କୁହାଯାଇଥିଲା। ପ୍ରାଇମ୍ ମିନିଷ୍ଟର ଯୋଜନାରେ ଯେ କୁହାଗଲା ଯେ ସର୍ଭେ କରାଗଲା 37 ଲକ୍ଷ ଘର ଏବଂ ସେଥିରୁ ଏଯାଏଁ କିଛି କରାଯାଇନି। ଏବଂ ଯେଉଁ ସ୍ପିଲ୍ ଓଭର, କ୍ୟାରି ଫରୱାର୍ଡ଼ 1,04,000 ମାତ୍ର ଗଲା ବର୍ଷ ଦିଆଯାଇଛି ଏବଂ ଚଳିତ ବର୍ଷ ବର୍ତ୍ତମାନ ଯାଏଁ ଦିଆଯାଇନି। ଯେମିତି କୁହାଯାଇଥିଲା 15 ଲକ୍ଷ ଆମେ ଦେବୁ, 37 ଲକ୍ଷର ଲୋକ ସର୍ଭେ କରିଛନ୍ତି ଏବଂ ତା'ର ଚୂଡ଼ାନ୍ତ ବି ହେଇନାହିଁ। ସେମିତି ଆମର ଯେଉଁ ଅନ୍ତୋଦୟ ଆବାସ ଯୋଜନା, ଯେଉଁଥିରେ ତାକୁ ବଡ଼ ଫ୍ୟାନଫେୟାରରେ ମାର୍ଚ୍ଚ 30 ତାରିଖରେ ଲଞ୍ଚିଂ କରାଗଲା। ଦୁର୍ଭାଗ୍ୟଜନକ ଭାବରେ ଯେଉଁଟାକି ବିଜୁ ଯୋଜନା ଥିଲା ଏବଂ ତାକୁ କରାଗଲା, ଦରିଦ୍ରତମ ଲୋକଙ୍କୁ ଦେବା ପାଇଁ କୁହାଗଲା, ମନ ଇଚ୍ଛା ତାକୁ ଦିଆଗଲା, ଦେବାର ପ୍ରାବଧାନ କରାଗଲା ଏବଂ ତା ବି ତାର ଲଞ୍ଚିଂରେ 24 କୋଟି ଖର୍ଚ୍ଚ ହେଲା। କିନ୍ତୁ 5 ମାସ ହେବ ସେଥିପାଇଁ ଯେଉଁ ଅଳ୍ପ କର୍ମଚାରୀ ବି ଅଛନ୍ତି, ଯେଉଁ ତାଙ୍କର କୋଅର୍ଡ଼ିନେଟର ଅଛନ୍ତି, ସେମାନଙ୍କର ଦରମା ବି ମିଳିନାହିଁ ଏବଂ ସେଥିପାଇଁ ଯେଉଁ ଫ୍ଲୋ ଅଫ୍ ଫଣ୍ଡ ମଧ୍ୟ ତାକୁ ଦିଆଯାଇ ନାହିଁ। ସେଭଳି ନରେଗାରେ ରିଡକ୍ସନ୍ ହେଇଛି ଏବଂ ଯେଉଁମାନେ ନରେଗାରେ ଯେଉଁ ଲେବରମାନଙ୍କ ନାଁ ଅନ୍ତର୍ଭୁକ୍ତ କରାଯାଇଛି, ସେମାନେ ତା'ର ମଜୁରୀ ପାଉନାହାନ୍ତି। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟା ଗୋଟେ ଗାଁ ଗହଳିର ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ପ୍ରତି ପଞ୍ଚାୟତକୁ 0.5 କୋଟି ଟଙ୍କା ଥିଲା, 4200 କୋଟି ଟଙ୍କା ପ୍ରାବଧାନ କରାଯାଇଥିଲା ଗଲା ସରକାରରେ, ନବୀନ ପଟ୍ଟନାୟକ ସରକାରରେ, ଏବଂ ତାକୁ 90,264 ପ୍ରୋଜେକ୍ଟ ତାକୁ ଦିଆଯାଇଥିଲା, ମଞ୍ଜୁର କରାଯାଇଥିଲା। ଲୋକଙ୍କର ଯେଉଁ ପ୍ରୋଜେକ୍ଟ, ଲୋକଙ୍କ ଆଡ଼ୁ ଯେଉଁ ପ୍ରୋଜେକ୍ଟ ଆସିଥିଲା ଏବଂ ଜିଲ୍ଲା ପରିଷଦରେ ତା ମଞ୍ଜୁରୀ ପ୍ରାପ୍ତ ହୋଇଥିଲା ଏବଂ ସେଥିରୁ ଅଧା କାମ ତାକୁ not started ଦେଖେଇକିରି ରଖାଯାଇଛି କିମ୍ବା ଅନଗୋଇଂରେ ତାଙ୍କୁ ହଇରାଣ ହରକତ କରାଯାଉଛି। ଜୁନରେ ସରକାର ଆସିଲା, ଗଲା ଜୁନରେ 24ରେ, ଏବଂ ତା ପରଠାରୁ କାମକୁ ନ କରାଇବା ପାଇଁ ଚାପ ସୃଷ୍ଟି କରାଗଲା ଏବଂ ସେକ୍ରେଟେରିଏଟ୍ଠୁ ଆରମ୍ଭ କରିକି ବିଭାଗୀୟ ଆମର ଜିଲ୍ଲା ଅଧିକାରୀଙ୍କଠୁ ନେଇକରି ତାଙ୍କୁ କୁହାଗଲା ଯେ not started ଲେଖ। ଇଏ ଗୋଟେ କିମ୍ଭୂତ କିମ୍ବାର କଥା, ଅରୁଣ ବାବୁ ଇଲାବୋରେଟ୍ କରିବେ। କାହିଁକିନା ଆମର ଯେଉଁଟା ଜିଓ ଟ୍ୟାଗିଂ, ଯେଉଁ କାମ ଆରମ୍ଭ ହେଲା ବେଳେ ଜିଓ ଟ୍ୟାଗିଂ ହେଇକରି କିଛି କିଛି ପଇସା ଖର୍ଚ୍ଚ, ଗଭର୍ଣ୍ଣମେଣ୍ଟର ରେକର୍ଡ଼ ଦେଖିଲେ ଜଣାଯିବ, ସବୁ ପ୍ରୋଜେକ୍ଟ ଆରମ୍ଭ ହେଇଛି ବୋଲି ଜିଓ ଟ୍ୟାଗିଂ ହେଇକରି ତା ଭିତରେ ରେକର୍ଡ଼ ରହିଛି। କିନ୍ତୁ ଜାଣିଶୁଣି ତାକୁ କରିକିରି ବିକଶିତ। ଓଡ଼ିଶା ନାଁରେ ଆଉ ଗୋଟେ ପ୍ରୋଜେକ୍ଟ କରି ଏ ପ୍ରୋଜେକ୍ଟର ଟଙ୍କାକୁ ତୁମେ ନୂଆ ପ୍ରୋଜେକ୍ଟ କର, ନୂଆ ଯାହା କରୁଛ କର, ଅଧିକନ୍ତୁ ଦିଅ, 0.5 କୋଟିରୁ ଯଦି ଅଧିକା ଦେଇପାରିବ ଆଉ ଆଡ଼ିସନାଲ୍ ପ୍ରୋଜେକ୍ଟ ଦିଅ। କିନ୍ତୁ ତାକୁ ବି ଦିଆଗଲାନି ଏବଂ ସେଥିରେ ତଳ ସ୍ତରରେ ମଧ୍ୟ ଚାପ ସୃଷ୍ଟି କରାଗଲା, ଯାହାଦ୍ୱାରା କି ଯେଉଁମାନେ ବିଜେପିରେ ନ ମିଶିବେ, ସେ ପଞ୍ଚାୟତର ନେତାମାନଙ୍କୁ ଏବଂ ଅନ୍ୟମାନଙ୍କୁ କୁହାଗଲା। ପ୍ରାୟ ଜାଗାରେ ଭୁରି ଭୁରି ଅନେକ ଜାଗାରେ ଉଦାହରଣ ବି ରହିଛି ଯେ ସେମାନଙ୍କୁ ବାଧ୍ୟ କରାଗଲା, ସେ ବିଲ୍ ଦିଆଗଲାନି କିମ୍ବା ତାଙ୍କ କାମ ଆରମ୍ଭ କରିବା ପାଇଁ ଲେଆଉଟ୍ ବି ଦିଆଗଲାନି। ତେଣୁ ଏଇଭଳି ବ୍ୟବସ୍ଥା, ଯେଉଁଟାକି ପଞ୍ଚାୟତରାଜ ବ୍ୟବସ୍ଥାକୁ, ସମ୍ପୂର୍ଣ୍ଣ ତ୍ରିସ୍ତରୀୟ ବ୍ୟବସ୍ଥାକୁ ଧ୍ୱଂସ କରିଛି। ବାରମ୍ବାର ସର୍କୁଲାର ଦିଆଯାଉଛି, ଅରୁଣ ବାବୁ ତାକୁ କହିବେ, ସର୍କୁଲାର ଚେଞ୍ଜ କରାଯାଉଛି, ଯେଉଁଟାକି ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ମଧ୍ୟ ସେଥିପ୍ରତି ତାଙ୍କର ବି ତାକୁ ବି ରେକଗ୍ନାଇଜ୍କୁ ନେଇଛନ୍ତି, କଗ୍ନିଜେନ୍ସକୁ ନେଇଛନ୍ତି ଏବଂ ସବୁ ବ୍ୟବସ୍ଥାକୁ ଉଲ୍ଲଂଘନ କରିକି ତ୍ରିସ୍ତରୀୟ ବ୍ୟବସ୍ଥାକୁ ଧ୍ୱଂସ କରିବାର ଯେଉଁ ଚକ୍ରାନ୍ତ, ତାର ବିରୁଦ୍ଧରେ ବିଜୁ ଜନତା ଦଳ ନିରବଦ୍ରଷ୍ଟା ହେଇ ରହୁନାହିଁ। ବିଧାନସଭା ଭିତରେ, ବାହାରେ ଏବଂ ସବୁଠି ଏଥିପାଇଁ ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଏବଂ ଜନସାଧାରଣଙ୍କର ଯେଉଁ କ୍ଷୋଭ, କେବଳ ଆମର ଯେଉଁ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦକୁ ଉପେକ୍ଷା କରାଯାଉଛି। କଲେକ୍ଟର ଯିଏ ସିଓ, ଜିଲ୍ଲା ପରିଷଦରେ ଆଲୋଚନା ହେଉନି ନୂଆ ପ୍ରୋଜେକ୍ଟ। ଯେଉଁଠି ପଞ୍ଚାୟତ ସମିତିରେ ତାକୁ, ପଞ୍ଚାୟତ ସମିତିର କ୍ଷମତାକୁ ଏବେ ଆକାଉଣ୍ଟିଂ ପ୍ରୋସିଜିଅର ନାଁରେ ଅପହରଣ କରାଯାଉଛି। ପଞ୍ଚାୟତ ସରପଞ୍ଚରେ ଗ୍ରାମ ସଭାରେ ଯେଉଁ ପ୍ରସ୍ତାବ ଆସିଥିଲା, ତାକୁ କୁହାଯାଉଛି ଯେ ଯାହା ପ୍ରୋଜେକ୍ଟ ଜିଲ୍ଲାପାଳ ବି ଏଠି ବଦଳେଇ ଦେଇପାରିବେ। ତାହେଲେ ଗ୍ରାମ ସଭାର ମୂଲ୍ୟ କ'ଣ ରହିଛି? ତେଣୁ ମୂଳ ଭିତ୍ତି ସବୁକୁ ଦୋହଲେଇ ଦେବା ପାଇଁ ଏ ଯେଉଁ ବ୍ୟବସ୍ଥା ହେଉଛି, ତାର ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ଏକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜନସାଧାରଣଙ୍କ କ୍ଷୋଭକୁ ନେଇକରି ଭୁବନେଶ୍ୱରରେ ଆସେମ୍ବଲିକୁ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି କରାଯାଇଛି ଆଗାମୀ 23 ତାରିଖରେ। ତାକୁ ଡକ୍ଟର ଅରୁଣ ସାହୁ ଇଲାବରେଟ୍ କରିବେ। ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ଆମର ଦେଶ ସ୍ୱାଧୀନତା ପାଇଥିଲା 1947 ମସିହା ଅଗଷ୍ଟ 15ରେ। ଗଣତାନ୍ତ୍ରିକ ପଦ୍ଧତିରେ ଦେଶ ଶାସନ କରାଯାଉଛି। ଜନସାଧାରଣ ତାଙ୍କର ନିର୍ବାଚନ ମାଧ୍ୟମରେ ନିର୍ବାଚିତ ପ୍ରତିନିଧି ବାଛନ୍ତି, ଯେଉଁମାନେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ, ନେତୃତ୍ୱ ନେବେ। କିନ୍ତୁ ଯେତେବେଳେ 78 ବର୍ଷ ପୂରିଗଲା, 79ତମ ସ୍ୱାଧୀନତା ଦିବସ ପାଳନ କରାଗଲା, ଭାରତବର୍ଷରେ ଗୋଟେ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, 11 ବର୍ଷ ପୂରିଗଲା। ଓଡ଼ିଶାରେ ସେଇ ଦଳର ସରକାର, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସନ କରୁଛି। ଗଣତନ୍ତ୍ର ଉପରେ କୁଠାରଘାତ ହେଉଛି, ସ୍ୱାଧୀନତା ଅପହରଣ କରାଯାଉଛି, ଯାହାଫଳରେ କି ବର୍ତ୍ତମାନ ଓଡ଼ିଶାରେ ଗଣତନ୍ତ୍ର ବିପର୍ଯ୍ୟସ୍ତ, ସ୍ୱାଧୀନତା ପରାହତ। ଏସବୁ କାହିଁକି ଘଟିଛି, ସେ ସମ୍ପର୍କରେ ଆପଣଙ୍କୁ ବିଶଦ ଭାବରେ ଆମେ ଏଠି ରଖିବାକୁ ଚାହୁଁ। ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ ଯେତେ ମହାମନୀଷୀ, ଭାରତବର୍ଷର ଶାସନ କ୍ଷମତା ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ ହେବାର ବ୍ୟବସ୍ଥା କରାଗଲା ଏବଂ ତାକୁ ସୁଦୃଢ଼ କରାଗଲା 73 ଆମେଣ୍ଡମେଣ୍ଟ ମାଧ୍ୟମରେ। Three tier panchayat raj system: ward member sarpanch, ସମିସଭ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏଭଳି ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରାଗଲା ଏବଂ ତାଙ୍କୁ ଅଧିକାରୁ ଅଧିକା କ୍ଷମତା ଅର୍ପଣ କରିବା ପାଇଁ ସମ୍ବିଧାନ ସଂଶୋଧନ କରାଗଲା। ସେହି ଅନୁସାରେ ନିର୍ବାଚନ ହେଉଛି, ଲୋକମାନେ ତାଙ୍କ ପ୍ରତିନିଧି ବାଛୁଛନ୍ତି ଏବଂ ଶାସନର ସଫଳତା ଓ ସୁଫଳକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଇଏ ହେଉଛି ପ୍ରକୃଷ୍ଟ ମାଧ୍ୟମ, ଯେଉଁଥିପାଇଁ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ଶାସନ ସମୟରେ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲେ, ସେ ବର୍ତ୍ତମାନ କ୍ଷମତାକୁ ଅପହରଣ କରୁଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତକୁ, ବ୍ଲକ ବା ପଞ୍ଚାୟତ ସମିତିକୁ। ଜିଲ୍ଲା ପରିଷଦକୁ ପଙ୍ଗୁ କରିଦେବା ପାଇଁ ନିରନ୍ତର ଭାବରେ ଏ 15 ମାସ ହେଲା ଉଦ୍ୟମ କରିଛନ୍ତି ଏବଂ ଶେଷରେ ଗତକାଲି ଗୋଟେ ଇନଷ୍ଟ୍ରକ୍ସନ୍ ଗଲା, ଯେଉଁଟା କ୍ୟାବିନେଟ୍ ପାସ୍ କରିସାରିଥିଲେ, ଯେ ବର୍ତ୍ତମାନ ଚେୟାରମ୍ୟାନ୍ ମାନଙ୍କର କ୍ଷମତା ରହିବନି। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ଯଦି ଅନୁମୋଦନ ହେବ, ତାହେଲେ ସେଇଟା ବିଡ଼ିଓ କରିବେ, ଚେୟାରମ୍ୟାନ୍ ପାଖକୁ କ୍ଷମତା ଯିବନି। ପଞ୍ଚାୟତ ସ୍ତରରେ ପ୍ରୋଜେକ୍ଟ କଷ୍ଟ ହେଉଛି 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଭିତରେ। କାଁ ଭାଁ ଗୋଟେ ବଡ଼ ପ୍ରୋଜେକ୍ଟ ଯଦି ଯାଇଥିବ, ତାହେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ। ତାହେଲେ ଚେୟାରମ୍ୟାନ୍ ବର୍ତ୍ତମାନ ହେବେ ରବର ଷ୍ଟାମ୍ପ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ରବର ଷ୍ଟାମ୍ପ ହେଇସାରିଛନ୍ତି। ଗ୍ରାମ ସଭାରେ ବା ପଞ୍ଚାୟତରେ ଯାହା ପାସ୍ ହେଇକି ଆସୁଛି, ତାକୁ ପରିବର୍ତ୍ତନ କରିଦେବାର କ୍ଷମତା ଜିଲ୍ଲାପାଳଙ୍କୁ ଦିଆଯାଇଛି ଏବଂ ଏମ୍ଏଲ୍ଏ ମାନଙ୍କୁ ଦିଆଯାଇଛି। ବିଶେଷ କରି ସରକାରୀ ଦଳ ଏମ୍ଏଲ୍ଏ ମାନେ ସେ କ୍ଷମତାର ଉପଯୋଗ କରୁଛନ୍ତି। ଏଟାକୁ ଦୁରୁପଯୋଗ ମଧ୍ୟ କୁହାଯାଇପାରିବ। ମୁଁ ଆପଣମାନଙ୍କୁ କହି ରଖେ ଯେ ଓଡ଼ିଶାରେ 854ଟି ଜିଲ୍ଲା ପରିଷଦ ସଭ୍ୟ। ଗତ 2022 ମସିହାରେ ବିଜୁ ଜନତା ଦଳର 700ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ମେମ୍ବର ଜିତିଥିଲେ। ଓଡ଼ିଶାରେ 314 ବ୍ଲକ। 314 ବ୍ଲକରୁ 270ରୁ ଉର୍ଦ୍ଧ୍ୱ ବ୍ଲକ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍ ମାନେ ହେଇଛନ୍ତି ଏବଂ 6800 ପାଖାପାଖି ଗ୍ରାମ ପଞ୍ଚାୟତ, 6800 ପାଖାପାଖି ସରପଞ୍ଚ, 6800 ପାଖାପାଖି ସମିତି ଅଛନ୍ତି। ସେଥିରୁ 80 ଭାଗରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳକୁ ଭଲ ପାଉଥିବା, ତାଙ୍କ ସମର୍ଥନ ଜିତିଥିବା ସଭ୍ୟମାନେ। ଏବଂ ଓଡ଼ିଶାରେ 92,000 ପାଖାପାଖି ହେଉଛି ୱାର୍ଡ଼ ମେମ୍ବର। ଏମିତି ମିଶାଇ ଦେଲେ 1,10,000 ପାଖାପାଖି ହେଉଛନ୍ତି ୱାର୍ଡ଼ ମେମ୍ବର। ସରପଞ୍ଚ, ସମିତି ସଭ୍ୟ ସେ ହେଲେ 14,000, ୱାର୍ଡ଼ ମେମ୍ବର 92,000, ସରପଞ୍ଚ, ସମିତି ସଭ୍ୟ 14,000, ଜିଲ୍ଲା ପରିଷଦ ମେମ୍ବର 854। ଆପଣ ଦେଖନ୍ତୁ, କ୍ଷମତାର ବିକେନ୍ଦ୍ରୀକରଣ ଅର୍ଥ ସେମାନଙ୍କୁ କ୍ଷମତା ଦିଆଯିବ। କିନ୍ତୁ ସରକାର କ'ଣ କଲେ? ଏ ସରକାର କଲେ ଯେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ଆଉ ଅନୁମୋଦନ କରିପାରିବେ ନାହିଁ ଚେୟାରମ୍ୟାନ୍। କିନ୍ତୁ ଆପଣଙ୍କର ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ ଆଣ୍ଡ ପ୍ରୋସିଜିଅର, ସିଏ କହିଲେ ଯେ ଯେଉଁଟା ବିଡ଼ିଓ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଆସୁଥିଲା, ଉର୍ଦ୍ଧ୍ୱ ହେଲେ ଚେୟାରମ୍ୟାନ୍ ସାଇନ୍ କରୁଥିଲା, ଚେୟାରମ୍ୟାନ୍କୁ ଫାଇଲ୍ ଯିବ, ଚେୟାରମ୍ୟାନ୍ ସବୁଦିନ ବ୍ଲକ୍ ଯିବେ, କାମ କରିବେ, ଲୋକଙ୍କ ଭଲ ମନ୍ଦ ବୁଝିବେ। ବର୍ତ୍ତମାନ ତାକୁ କାଢ଼ି ଦିଆଗଲା। କିନ୍ତୁ ଆପଣ ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ 1959 କ'ଣ କହିଲା ନା, ବିଡ଼ିଓ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଥରିଟି, ଅର୍ଥାତ୍ ସିଏ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଥରିଟି, ମାନେ ସିଏ ହେଉଛନ୍ତି କର୍ତ୍ତୃପକ୍ଷ। ବିଡ଼ିଓ ହେଲେ ଏକ୍ଜିକ୍ୟୁଟିଭ୍ ଅଫିସର। ଇଏ ହେଲେ ଏକ୍ଜିକ୍ୟୁଟିଭ୍ ଅଥରିଟି, କିଏ ହେଲେ ଚେୟାରମ୍ୟାନ୍ ଏବଂ ବିଡ଼ିଓ ହେଲେ ଏକ୍ଜିକ୍ୟୁଟିଭ୍ ଅଫିସର, ମାନେ କାର୍ଯ୍ୟନିର୍ବାହୀ ଅଧିକାରୀ। ଚେୟାରମ୍ୟାନ୍ ରହିବେ ଉପରେ, ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧି। ଯଦି ଆଜି ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ଉପରେ ନ ରହିକି ଚିଫ୍ ସେକ୍ରେଟାରୀ ଉପରେ ରହିବେ, ଯାହା ବ୍ଲକର ଆଉ ଜିଲ୍ଲା ପରିଷଦରେ ବର୍ତ୍ତମାନ ଅବସ୍ଥା ସେଇଆ। ତେଣୁକରି ଏକ୍ଜିକ୍ୟୁଟିଭ୍ ଅଥରିଟି ଉପରେ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର ଛିଡ଼ା କରିଦେଲେ, ଅର୍ଥାତ୍ ଏମାନେ ବାବୁ ଶାସନ ଆରମ୍ଭ କରିଦେଲେ। କ୍ଷମତା ଦେଲେ କାହାକୁ ନା ବିଡ଼ିଓକୁ। ଚେୟାରମ୍ୟାନ୍ ମାନେ ହେବେ ପଙ୍ଗୁ। ଏବଂ ତାପରେ ବିଭିନ୍ନ ପ୍ରକଳ୍ପ ଯେଉଁ ଅନୁମୋଦନ କରାଯାଉଛି, ପ୍ରୋଜେକ୍ଟ ଯେଉଁ ଅନୁମୋଦନ କରାଯାଉଛି, ଏମାନେ ଗୋଟେ ସର୍କୁଲାର ପଠେଇଲେ। ବିଭିନ୍ନ ସମୟରେ ବିଭିନ୍ନ ସର୍କୁଲାର ପଠେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ଏଇନୁ। ଏମାନେ ସର୍କୁଲାର ପଠେଇଲେ ଯେ ଗ୍ରାମ ସଭାରୁ ପାସ୍ ହେଇକି ଆସିବ। ଆଉ ଗୋଟେ ସର୍କୁଲାର ପଠେଇଲେ, ପ୍ରୋଜେକ୍ଟ କିଏ ସ୍ଥିର କରିବ ପ୍ରକଳ୍ପ ନା ଗ୍ରାମ ସଭା। ଗ୍ରାମ ସଭା କେଉଁଟା ନା ପଞ୍ଚାୟତ, ଯେଉଁଠି ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ଯେଉଁଠି ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ସେମାନେ ଲୋକମାନଙ୍କର ମତାମତ ନେଇକି ପ୍ରୋଜେକ୍ଟ ଲିଷ୍ଟ ଦେବେ। ପଞ୍ଚାୟତ ସମିତି ସେଇଟା ପଠେଇବ। ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକାରୀ ହେଉଥିଲା, ସେତେବେଳେ ଜିଲ୍ଲା ପରିଷଦ ମାଧ୍ୟମରେ ଆସୁଥିଲା। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଆସିବ ସରକାର ପାଖକୁ। ଇଏ କ'ଣ କଲେ? ଜିଲ୍ଲା ପରିଷଦ କାଟିକି ଉଡ଼େଇ ଦେଲେ। ଆଉ ଜିଲ୍ଲା ପରିଷଦ ଯିବନି, ଆଗ ଜିଲ୍ଲା ପରିଷଦ ଖତମ କରିଦିଅ। ତାପରେ କ'ଣ କଲେ? ନା ଗ୍ରାମ ପଞ୍ଚାୟତ ଯେଉଁଟା ଆସିବ ପଞ୍ଚାୟତ ସମିତିକୁ, ସିଏ ଯେଉଁଟା ପଠେଇବେ, ସେଠି କହିଲେ ବିଧାୟକମାନେ 40% ପ୍ରୋଜେକ୍ଟ ଦେଇପାରିବେ। ଆଗ 20, ତାପରେ 40। ଆଗ କହିଲେ 20% ଦେଇପାରିବେ, ତାପରେ ସର୍କୁଲାର ପୁଣି ଚେଞ୍ଜ କରି କହିଲେ 40% ଦେବେ। ଏବେ 100। ତାପରେ କ'ଣ କଲେ? କହିଲେ ଜିଲ୍ଲାପାଳ ଚାହିଁଲେ ପରିବର୍ତ୍ତନ କରିପାରିବେ। 100%। ତାହେଲେ ସରପଞ୍ଚମାନଙ୍କ କ୍ଷମତା କୁଆଡ଼େ ଗଲା? ୱାର୍ଡ଼ ମେମ୍ବରମାନଙ୍କର କ୍ଷମତା କୁଆଡ଼େ ଗଲା? ବ୍ଲକରେ ଯେଉଁ ସମିସଭ ସରପଞ୍ଚ ବସିବେ, ଚେୟାରମ୍ୟାନ୍ ବସିବେ, ତାଙ୍କ କ୍ଷମତା କୁଆଡ଼େ ଗଲା? ତାଙ୍କ କ୍ଷମତାକୁ ଲୁଟ୍ କରାଗଲା, ଅପହରଣ କରାଗଲା, କଲେକ୍ଟରକୁ ଦେଇଦେଲେ ଏବଂ ଏମ୍ଏଲ୍ଏକୁ ଦେଇଦେଲେ। ଏମ୍ଏଲ୍ଏକୁ କାହାକୁ ଦେଲେ ନା ଯିଏ ସରକାରୀ ଦଳ ବିଧାୟକ ହେଇଥିବ। ଯେଉଁଠି ବିରୋଧୀ ଦଳ ବିଧାୟକ ଥିବେ, ସେଠି ତାଙ୍କ ଏମ୍ପି ମାନଙ୍କୁ ଲଗେଇକି ଦିଆହେବ। ସେଠି ତାଙ୍କ ଏମ୍ପି ମାନେ କେବଳ ଦେବେନି, ତାଙ୍କ ଚେଲା ଚେମୁଣ୍ଡା, କୁଜି ଟାଉଟର ବଟକରା ଯେତକ ଅଛନ୍ତି, ସେମାନେ ବର୍ତ୍ତମାନ ମାଲିକ ହେବେ। ଆଉ ଥରେ କହିଦେଉଛି, ଟିଙ୍କ ଟାଉଟର କୁଜି ବଟକରା ଯେତକ ସବୁ ବର୍ତ୍ତମାନ ହେଉଛନ୍ତି ଜିଲ୍ଲାପାଳ ଅଫିସରେ, ବ୍ଲକ ଅଫିସରେ ବର୍ତ୍ତମାନ ମାଲିକ ହେଇଗଲେ। ଗୋଟେ ପଟେ ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କଲେ, ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ହତ୍ୟା କଲେ, ତାଙ୍କ ସ୍ୱାଧୀନତାକୁ ଅପହରଣ କଲେ ଏବଂ କ୍ଷମତା ଦେଲେ କାହାକୁ? ତାଙ୍କର ମୁଁ ଯେଉଁ କଥାଟା କହିଥିଲି, ପାନଖିଆ ଛେତଲା ପାଟିଆମାନଙ୍କୁ ଦେଲେ। ବର୍ତ୍ତମାନ ଏଇ ହେଉଛି ବର୍ତ୍ତମାନ ଓଡ଼ିଶା। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହି ରଖେ, ଆମ ଓଡ଼ିଶା ନବୀନ ଓଡ଼ିଶା ବେଳେ ପଞ୍ଚାୟତ ପିଛା 50 ଲକ୍ଷ ଯାଉଥିଲା। ବର୍ତ୍ତମାନ ଆମ ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ପଞ୍ଚାୟତକୁ 7 ଲକ୍ଷ, 8 ଲକ୍ଷ, ଅତି ବେଶୀରେ 9 ଲକ୍ଷ, 10 ଲକ୍ଷ। ପଇସା କୁଆଡ଼େ ଗଲା? ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପଇସା ଯାଇଥିଲା, ଯେତିକି କାମ ହେଇଥିଲା ହେଇଥିଲା, ଆଉ ବାକି ସବୁ ପଇସା ଫେରେଇ ଆଣିଲେ। 2000 କୋଟି। 2000 କୋଟି ଟଙ୍କା ଫେରେଇ ଆଣିଲେ। ଏବେ ଯେଉଁ ପଇସା ଯାଇଛି, ସେ ପଇସା କାମ ହେଇପାରୁନି। ଡେଲି ସକାଳ ପାଇଲେ ସିଏ ଖାଇ ପିଇକି ମୋଟର ସାଇକେଲ ଖଣ୍ଡେ ଧରିକି ବ୍ଲକ ଅଫିସ ଆଗକୁ ଆସିକି ସାମ୍ନାରେ ଯେଉଁ ଚା ଜଳଖିଆ ଦୋକାନ ଅଛି, ସେଇଠି ବରା ପକୁଡ଼ି ଖାଇକି ବିଡ଼ିଓକୁ ହାକିମାତି କରିବେ ଯେ ଏଇ ବିଡ଼ିଓ ସମସ୍ତଙ୍କର ହାକିମାତି। ଏ ଆମେ ସରକାରରେ ଅଛୁ, ଆମ ଲୋକ କାମ କରିବେ, ଏଇଠି ଆଉ କେହି ପଶିପାରିବେନି। ଏଇ ଯେଉଁ ତଳ ସ୍ତରକୁ, ଏତେ ତଳ ସ୍ତରକୁ ଚାଲିଗଲା ଏ ସରକାର। ଏବେ ଜନସାଧାରଣ ତ୍ରାହି ଯାଉଛନ୍ତି। କୌଣସି ଗାଁରେ କାମ ହେଉନି, କାମ ଠପ୍, କୌଣସି ଜାଗାରେ କାମ ହେଉନି ଏବଂ ବିଡ଼ିଓ ମାନେ ବର୍ତ୍ତମାନ ଅଣନିଶ୍ୱାସୀ। ଜଣେ ବିଡ଼ିଓ ବେହୋସ ହେଇଗଲା ତାଙ୍କ ତାଡ଼ନାରେ ଏବଂ ବିଡ଼ିଓ ମାନେ ବର୍ତ୍ତମାନ କହୁଛନ୍ତି, ସବୁ କରିବୁ, ଜୀବନରେ ଆଉ ଓଏଏସ୍ ଅଫିସର ହେବୁନି କି ଚାକିରି କରିବୁନି। ଏଇଭଳିଆ ପରିସ୍ଥିତିରେ ଆସି ପହଞ୍ଚିଲେଣି। ଏସବୁ କଥାକୁ ଆଖି ଆଗରେ ରଖି ଆଗାମୀ 23 ତାରିଖ ଦିନ ଆମର ଯେତେ ସବୁ ପଞ୍ଚାୟତ ରାଜ ସିଷ୍ଟମରେ, ଥ୍ରୀ ଟାୟାର ପଞ୍ଚାୟତର ସିଷ୍ଟମରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ତା ସାଥିରେ ଆମର ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହୁଅନ୍ତୁ, ସମସ୍ତେ ଆହ୍ୱାନ ରଖିଛୁ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ସ୍ୱାଧୀନତାକୁ ବଞ୍ଚାଇବା ପାଇଁ ବିଧାନସଭା ଘେରାଉ ହେବ 23 ତାରିଖ ଦିନ ସକାଳ 10ଟାରେ। ପିଏମ୍ଜି ସ୍କୋୟାରରେ ବିଧାନସଭା ସମ୍ମୁଖରେ ଘେରାଉ ହେବ। ବିଧାନସଭା ଭିତରେ ବିଜୁ ଜନତା ଦଳ ଏମ୍ଏଲ୍ଏ ମାନେ ନିଶ୍ଚିତ ଭାବରେ ପ୍ରତିବାଦ କରିବେ। ବିଧାନସଭା ବାହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ଷ୍ଟେକ୍ ହୋଲ୍ଡର ଆସିକି ଏଠି ବିକ୍ଷୋଭ କରିବେ। ଶେଷରେ ମୁଁ ଖାଲି ଏତିକି କହିବି, ଆପଣ ଦେଖିବେ ଏତିକି ସର୍କୁଲାର ତାଙ୍କର ଯାଇଛି। ଏଇଟା ଗଲା ଜାନୁଆରୀ ମାସରେ, ଏଇଟା ଗଲା ମାର୍ଚ୍ଚ ମାସରେ, ଏଇଟା ଗଲା ମେ ମାସରେ, ଏଇଟା ଗଲା ସେପ୍ଟେମ୍ବର ମାସରେ। ଏଇଭଳିଆ ଗୁଡ଼େ ସର୍କୁଲାର। ଆଜି ଗୋଟେ ସର୍କୁଲାର ପଠେଇଥିବେ, ଦେଖିବେ ତାଙ୍କର କର୍ମୀମାନେ କହିବେ, ନାହିଁ, ଆମ ମନ ପସନ୍ଦର ହେଉନି, ମନ ମୁତାବକ ହେଉନି, ତାକୁ ଚେଞ୍ଜ କର। ଆଉ ଗୋଟେ ଯିବ, ପୁଣି ଗୋଟେ ଯାଇଥିବ, ପୁଣି ଗୋଟେ ଯିବ। ଇଏ କେତେବେଳେ ସର୍କୁଲାର ଚେଞ୍ଜ କରୁଛନ୍ତି, ତାକୁ ମଧ୍ୟ ପଢ଼ିବା ଅସମ୍ଭବ। ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ ଏଇମାନେ ଯେଉଁ ଅଛନ୍ତି, ଜାମା ନାହିଁ ଯୋଡ଼ ନାହିଁ, ଇଏ ଜଗୁ ସର୍ଦ୍ଦାର ପାଲଟିକି ବସିଲେଣି। ପଟ୍ଟା ନାହିଁ ପାଉତି ନାହିଁ, ଇଏ ଜମି ମାଲିକ ହୋଇ ବସିଛନ୍ତି। ତାହେଲେ ବିଡ଼ିଓ ରହିଲା ଉପରେ, ଚେୟାରମ୍ୟାନ୍ ରହିଲା ତଳେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଥରିଟି, କଲେକ୍ଟର ହେଉଛନ୍ତି ଏକ୍ଜିକ୍ୟୁଟିଭ ଅଫିସର। କଲେକ୍ଟର ହେଲା ଉପରେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରହିଲା ତଳେ। ହେ ଭାରତୀୟ ଜନତା ପାର୍ଟି ସରକାର, ଆପଣମାନେ ଯେଉଁ ଶାସନ କରୁଛନ୍ତି, ଦେଶର ଗଣତନ୍ତ୍ର ତ ହତ୍ୟା କରିଛନ୍ତି ଆମେ ଜାଣୁଥିଲୁ, ଯାହା ଓଡ଼ିଶାକୁ ବର୍ତ୍ତମାନ ଏକ୍ସଟେନସନ୍ ହେଇଛି ଦେଶର ଗଣତନ୍ତ୍ର ହତ୍ୟା। ସ୍ୱାଧୀନତା ବିପନ୍ନ। ଗଣତନ୍ତ୍ର ସ୍ୱାଧୀନତା ବଞ୍ଚିବା ପାଇଁ 23 ତାରିଖରେ ଓଡ଼ିଶାର ସମସ୍ତ ପଞ୍ଚାୟତରାଜ ବ୍ୟବସ୍ଥାର ସରପଞ୍ଚ, ସମିତିସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ଏକ ହୁଅ। ଏବଂ ଗାଁ ମୁଖିଆ, ଗାଁ ଏବଂ ଗାଁ ମୁଖିଆ ଏକ ହୁଅ। ଏଇ ଭାରତୀୟ ଜନତା ପାର୍ଟି ସରକାର ଜବାବ ଦିଅ, ବିଧାନସଭା ଘେରାଉ କର। ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପର୍ଯ୍ୟନ୍ତ ଲଢ଼େଇକୁ ଜୋରଦାର କର। ଧନ୍ୟବାଦ। ଶ୍ରୀମତୀ ପ୍ରମିଳା ମଲ୍ଲିକ। ସାମ୍ବାଦିକ ବନ୍ଧୁଗଣ, ଆମ ପାଖରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ବିଧାୟକ ଅରୁଣ ସାହୁ ମହୋଦୟ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମହୋଦୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଭଳି ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜେପି ସରକାର ଧ୍ୱଂସ ବିଧ୍ୱଂସ କରିଛନ୍ତି। ସରକାର ଆସିବା ପରେ ପରେ ଆଗେ ସେମାନେ ପ୍ରଥମେ ବ୍ଲକର ସମସ୍ତ କାମକୁ ବନ୍ଦ କଲେ। ଯେଉଁଟା ଲୋକଙ୍କର ଆବଶ୍ୟକତା, ରାତି ପାହିଲେ ଲୋକଟିଏ ବ୍ଲକରେ ବିଭିନ୍ନ ସମସ୍ୟା ନେଇକି ଯାଆନ୍ତି, ବିଭିନ୍ନ କାର୍ଯ୍ୟ ପାଇଁ ଯାଆନ୍ତି। ଲୋକଙ୍କର କାମ କେମିତି ବନ୍ଦ ହେବ ଏବଂ ଉନ୍ନତିମୂଳକ କାମ କିଭଳି ଭାବରେ ନ ହେବ, ତା'ର ପ୍ରଥମ ପଦକ୍ଷେପ ନେଲେ ବିଜେପି ସରକାର। ବ୍ଲକର ସବୁ କାମକୁ ବନ୍ଦ କଲେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ମହିଳାମାନଙ୍କୁ ରାଜନୀତିକୁ ଆଣିଥିଲେ ଏବଂ ପଞ୍ଚାୟତରାଜ ସିଷ୍ଟମରେ ମିଶାଇଥିଲେ, ସେତେବେଳେ ବହୁତ ଲୋକ ନାକ ଟେକିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସମସ୍ତେ ତାକୁ ଗ୍ରହଣ କରିଥିଲେ ଯେ ମହିଳାମାନଙ୍କୁ ସେତେବେଳେ 33% ରିଜର୍ଭେସନ୍ ଦିଆଯାଇଥିଲା ବିଜୁବାବୁଙ୍କ ସମୟରେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ମହିଳାମାନଙ୍କୁ 50% ପଞ୍ଚାୟତରାଜ ବ୍ୟବସ୍ଥାରେ ଯୋଗଦାନ କରିବା ପାଇଁ ସୁଯୋଗ ଦେଲେ। ସରପଞ୍ଚ କୁହନ୍ତୁ, ସମିତି କୁହନ୍ତୁ, ୱାର୍ଡ଼ ମେମ୍ବର କୁହନ୍ତୁ, ଜିଲ୍ଲା ପରିଷଦ ମେମ୍ବର କୁହନ୍ତୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁଥିରେ 50% ରିଜର୍ଭେସନ୍ ଦିଆହେଲା ମହିଳାମାନଙ୍କୁ। ଏପଟେ କହୁଛନ୍ତି ଆମେ ସୁଭଦ୍ରା ଯୋଜନା ଦେଇ ମହିଳାମାନଙ୍କୁ ସଶକ୍ତ କରିଛୁ, ସେପଟେ 50% ପଞ୍ଚାୟତରାଜର ପ୍ରତିନିଧି ମହିଳାମାନଙ୍କୁ ଅପଦସ୍ଥ ଅପମାନିତ କରିବା ପାଇଁ ଯାହା ବ୍ୟବସ୍ଥା କରିବା କଥା କରିସାରିଛନ୍ତି। ସରକାର ତାଙ୍କର 14 ମାସ, କିନ୍ତୁ ସାର୍କୁଲାର ବୋଧେ ଗଣିଲେ 28ଟା ସାର୍କୁଲାର ହେବ। ପ୍ରତି ମାସରେ 2ଟା 3ଟା ଲେଖା ତାଙ୍କ କର୍ମୀକି ସୁହାଇଲା ଭଳିଆ, ତାଙ୍କ ଦଳକୁ ସୁହାଇଲା ଭଳିଆ ସାର୍କୁଲାର ସରକାରଙ୍କ ପାଖରୁ ଯାଉଛି। ସରକାରକୁ ମନ୍ତ୍ରୀ ଚଳାଉନାହାନ୍ତି, ମୁଖ୍ୟମନ୍ତ୍ରୀ ଚଳାଉନାହାନ୍ତି, ମୁଖ୍ୟ ଶାସନ ସଚିବ ଚଳାଉନାହାନ୍ତି। ଚଳାଉଛନ୍ତି ଅରୁଣ ବାବୁ କହିଲା ଭଳିଆ ତଳେ ଯେଉଁମାନେ ଅଛନ୍ତି, ପେଚା ବଟକରା ଯେଉଁ ଅଛନ୍ତି, ପାନଖିଆ ଛେଦଲା ପାଟିଆ, ସେଇମାନେ ସରକାରକୁ ଚଳାଉଛନ୍ତି। ଯାହାଦ୍ୱାରା ବର୍ତ୍ତମାନ ସରକାରର ସବୁ ବିଭାଗ ବାଟବଣା ହେଇକି ଚାଲିଛି। କୌଣସି ବିଭାଗ ଗୋଟେ ଠିକ୍ ଭାବରେ ଚାଲୁନାହିଁ। ତାଙ୍କ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ କର୍ମୀମାନେ କିଭଳି ଭାବରେ ବ୍ଲକରୁ ଦାଦାଗିରି କରି ପଇସା ଆଦାୟ କରିବା ପାଇଁ, ବିଭିନ୍ନ ଜାଗାରୁ ତାଙ୍କ କର୍ମୀ ପିସି ଆଦାୟ କରିବା ପାଇଁ ଏ ଗୋଟେ ସୁଯୋଗ ସୃଷ୍ଟି କରାଯାଇଛି ତାଙ୍କ ପାଇଁ। ଲୋକପ୍ରତିନିଧିମାନଙ୍କୁ ଯେଉଁ କହୁଛନ୍ତି ସରକାର ଯେ ଲୋକଙ୍କ ସରକାର, ଯେଉଁଠି ଲୋକଙ୍କ ସରକାର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିଲେ, କଲେକ୍ଟରଙ୍କ କ୍ଷମତା ଦେଇଥିଲେ ସରପଞ୍ଚକୁ। ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉ, ଜିଲ୍ଲାପାଳଙ୍କର କ୍ଷମତା ବ୍ୟବହାର କରୁଥିଲେ ସରପଞ୍ଚମାନେ। କିନ୍ତୁ ଆଜି ଲୋକଙ୍କ ସରକାର କ'ଣ କରୁଛନ୍ତି ନା ବିଜେପି କର୍ମୀଙ୍କ ସରକାର କରିଦେଇଛନ୍ତି। ବିଜେପି କର୍ମୀମାନେ କେମିତି ବଞ୍ଚିବେ ସେଇ ସରକାର ଚାଲିଛି। ଏଠି ଲୋକଙ୍କ ସରକାର, ଲୋକଙ୍କ କଥା କାର୍ଯ୍ୟକାରୀ ହେଉନାହିଁ। ପଲ୍ଲୀସଭା କୁହନ୍ତୁ, ଆପଣଙ୍କର ଗ୍ରାମ ସଭା କୁହନ୍ତୁ, ଆପଣଙ୍କର ବ୍ଲକରେ ପଞ୍ଚାୟତ ସମିତି କଥା କୁହନ୍ତୁ, ସବୁ କଥାକୁ ଆଜି ଅଚଳ କରିଦିଆଯାଇଛି। ସବୁ ଲୋକପ୍ରତିନିଧିମାନେ ଯେହେତୁ ବିଜୁ ଜନତା ଦଳର 80% ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ସେଇ କଥାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ବିଧାନସଭା ନିର୍ବାଚନରେ ଭୋଟ ଗଫଲତି କରିକି, ମେସିନ୍ ଗଫଲତି କରିକି ଜିତିଲେ, ସେଇଥିପାଇଁ ଯୋଜନା କରୁଛନ୍ତି। ଯେ କିଭଳି ଭାବରେ ଲୋକମାନଙ୍କୁ ନିୟନ୍ତ୍ରଣ କରି, ବିଭିନ୍ନ ଦାଦାଗିରି କରି, ବିଭିନ୍ନ ପ୍ରକାର ଡରେଇ, ଶାସନକୁ ଦଳି ମକଚି ପୁଣି ପଞ୍ଚାୟତ ସମିତି ଦଖଲ କରିବେ, ପଞ୍ଚାୟତ ସମିତିରେ ଭୋଟ ଲଢ଼ିବେ, ଏଇ ଇଚ୍ଛା ତାଙ୍କର ଅଛି। କିନ୍ତୁ ସେ ଇଚ୍ଛା ସାଧାରଣ ଲୋକ ପୂରଣ ହେବାକୁ ଦେବେ ନାହିଁ। ଆଜି ସାଧାରଣ ଲୋକ ତାଙ୍କ କର୍ମୀଙ୍କ ତାଡ଼ନାରେ ତ୍ରାହି ତ୍ରାହି ଡାକିଲେଣି। ଆଜି ବ୍ଲକରେ ଯେଉଁଭଳି ଭାବରେ ସେ ବିଡ଼ିଓଙ୍କୁ ବ୍ୟବହାର କରୁଛନ୍ତି, ସରପଞ୍ଚ ସମିତିକୁ ବ୍ୟବହାର କରୁଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମାନଙ୍କୁ ବ୍ୟବହାର କରୁଛନ୍ତି, ତାଙ୍କ କର୍ମୀଙ୍କର ଉତ୍ପୀଡ଼ନରେ ସାଧାରଣ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ସବୁ ଅଫିସରେ, ଥାନା କୁହନ୍ତୁ, ଇରିଗେସନ୍ ଅଫିସ କୁହନ୍ତୁ, ବ୍ଲକ କୁହନ୍ତୁ, ସବୁଆଡ଼େ ତାଙ୍କ କର୍ମୀଙ୍କର ଉତ୍ପୀଡ଼ନ ବଢ଼ି ବଢ଼ି ଚାଲିଛି। ତେଣୁ ଏ କର୍ମୀଙ୍କର ଉତ୍ପୀଡ଼ନ, ତାକୁ ସରକାର ଦେଖିପାରୁନାହାନ୍ତି। ସରକାର ସାଧାରଣ ଲୋକଙ୍କ ସରକାର କହୁଛନ୍ତି, ସାଧାରଣ ଲୋକଙ୍କ ସ୍ୱର ଶୁଣିପାରୁନାହାନ୍ତି। ଜନପ୍ରତିନିଧି ଯେଉଁମାନେ ତଳସ୍ତରରୁ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ତାଙ୍କର ସ୍ୱର ତାଙ୍କ ପାଖରେ ବାଜୁନାହିଁ। ତ୍ରିସ୍ତରୀୟ ଭାଙ୍ଗି। ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମକୁ ଭାଙ୍ଗି ଆଜି ନିଜେ ଦଳି ମକଚି କର୍ମୀକୁ ପୋଷିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ବିରୋଧ କରୁଛି। ଯାହାଦ୍ୱାରା ଆମେ ଆସନ୍ତା 23 ତାରିଖରେ ଡାକରା ଦେଇଛୁ, ଆମର ସମସ୍ତ ପଞ୍ଚାୟତରାଜର ପ୍ରତିନିଧିମାନେ ଏବଂ ଗାଁର ମୁଖିଆମାନେ, ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ପଲ୍ଲୀ ସଭା, ଗ୍ରାମ ସଭାର ମୁଖିଆମାନେ ସମସ୍ତେ ଏକାଠି ହେବେ ଏବଂ ଏ ସରକାରଙ୍କୁ ଯେଉଁଭଳି ଭାବରେ ଜବାବ ଦିଆଯିବ ତୃଣମୂଳ ସ୍ତରରେ, ସେ ବ୍ୟବସ୍ଥା କରାଯିବ। ବିଧାନସଭା ଭିତରେ, ବିଧାନସଭା ବାହାରେ ଆସନ୍ତା 23 ତାରିଖ ଦିନ ବଡ଼ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି। ଜନ ଆନ୍ଦୋଳନରେ ସମସ୍ତେ ସାମିଲ ହେବେ, ବିଜୁ ଜନତା ଦଳର କର୍ମୀଠାରୁ ଆରମ୍ଭ କରି ଏବଂ ସମସ୍ତ ଜନପ୍ରତିନିଧିମାନେ ସମସ୍ତେ ଏକାଠି ହେଇକି ସରକାରଙ୍କୁ ଚେତାବନୀ ଦେବେ। ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛୁ, ଏଭଳି ପ୍ରକାର କର୍ମୀ ପୋଷିବା ବ୍ୟବସ୍ଥା ନ କରନ୍ତୁ, ମାସରେ 2ଟା ଲେଖା ସାର୍କୁଲାର ନ କରନ୍ତୁ, ଗଣତନ୍ତ୍ରକୁ ହତ୍ୟା କରି ନିଜ କର୍ମୀକି ପୋଷିବା ବ୍ୟବସ୍ଥା ନ କରନ୍ତୁ।